ଚା ଦୋକାନ ଆଗରେ ଲାଗିଛି ଭିଡ଼। ରଡ଼ ନିଆଁରେ ପୋଡ଼ାଯାଇଥିବା ମାଟି କପ୍ ତନ୍ଦୁରୀ ଚା'ର ଆକର୍ଷଣରେ ଏଠାକୁ ଟାଣି ହୋଇ ଆସିଛନ୍ତି ଗ୍ରାହକ। ତନ୍ଦୁରୀ ଚା ସମେତ ଏଠାରେ ମିଳୁଥିବା କେଶର ଚା, ଚକୋଲେଟ୍ ଚା, ଇଲେଇଚି ଚା'ର ଅନୁପମ ସ୍ୱାଦ ଓ ସୁଗନ୍ଧ ଚା ପାନ ତୃଷା ଜାଗ୍ରତ କରାଇଛି। ଏଠାରେ 30 ପ୍ରକାରର ଚା ମିଳୁଥିବାରୁ ଶୀତଦିନ ହୋଇନଥିଲେ ବି ଗ୍ରାହକଙ୍କ ପସନ୍ଦ ପାଲଟିଛି ଓ ସକାଳର ପ୍ରଥମ ଗନ୍ତବ୍ୟ ସ୍ଥାନ ପାଲଟିଛି। ସ୍ୱାଦ ସୁଗନ୍ଧ ସାଙ୍ଗକୁ ଅନେକ ଗ୍ରାହକଙ୍କୁ ଏଠାରେ ମିଳିଯାଉଛି ନୂଆ ନୂଆ ବନ୍ଧୁଙ୍କ ସହିତ ଆଳାପ କରିବାର ଅବସର। ଜସ୍ମିତ କର ନାମ୍ନି ଜଣେ ଉପଭୋକ୍ତା କହିଛନ୍ତି, ଏଠାରେ ଯେଉଁ ଗୁଣର ଚା ମିଳେ ତାହା ଅନ୍ୟ କେଉଁଠି ମିଳେନି, ତେଣୁ ସକାଳ ପାହିଲେ ଏଠାକୁ ଚାଲିଆସେ। ଆଉ ଜଣେ ଗ୍ରାହକ କହନ୍ତି, ବିଗତ 11 ମାସ ହେଲା ଏଠାରେ ଅନେକ ପ୍ରକାରର ଚା ମିଳୁଥିବାରୁ ସମୟ ମିଳିବା ମାତ୍ରେ ଏଠାକୁ ଆସିଥାଏ। ଇଞ୍ଜିନିୟର ଚା ଦୋକାନର ନାଁ ଦେଖିଲେ ଚା ପିଇବାର ମୁଡ୍ ତିଆରି ହୋଇଯାଏ। ମୋ ଫେଭରେଟ୍ ପ୍ଲେସ୍ ଏଇଟା କହିଲେ ସକାଳେ ଉଠୁ ଉଠୁ ଏଠି ଆସିବା ପାଇଁ ଇଚ୍ଛା ହୁଏ। ଭାଇଙ୍କ ଯେତିକି ବି ଚା'ର କ୍ୱାଲିଟି ଅଛି ଏଠି, ଯେତିକି ଭେରାଇଟି ଅଛି, ସବୁ A1। ଏଠି ଆସୁ ଆସୁ ହେଇଗଲାଣି, ବର୍ଷେ ହେଲାଣି, ଆଉ ମାନେ କେଉଁଠି ବାହାରେ ଗଲେ ବି ଇଚ୍ଛା ହୁଏ କି ଏଇଠି ଆସିଯିବା ରିଟର୍ନ। ତନ୍ଦୁରୀ ଚା ଅଛି, କେଶର ଅଛି, ଇଲାଇଚି ଅଛି, କେତେ କିଛି ଅଛି ଏଠି। 2-3 ଥର ମୁଁ ଆସିଛି ଏଠି, ଟାଇମ୍ ମାନେ ଯେଉଁଠି ପାଇଲେ ଟାଇମ୍ ଏଠି ଆସିଯିବୁ ଗାଡ଼ି ବୁଲେଇକିନା। ଇନକା ଚା କା ଇଞ୍ଜିନିୟର ଚା କା କ୍ୱାଲିଟି ବିଲକୁଲ ଅଲଗ ହେ। आप रौलकला में कहीं पे भी जाइए, एक मरतबा ट्राई करिए चाय। इतना वैरायटी का चाय आपको कहीं पे नहीं मिल पाएगा। केसर चाय सबसे ज़्यादा बेस्ट लगता है इनका, और तंदूरी। उनके बाद और कुछ ट्राई ज़्यादा कुछ किए नहीं, और चॉकलेट चाय तो उनसे भी ज़्यादा लाजवाब है अगर पिएंगे आप तो। राउरकेला म्युनिसिपैलिटी छक निकट रे बर्षे हेब खोली एही चाय कोल कैफे। कैफे रे मिलुची माटी कप रे भळके भळी चा। उत्कृष्ट चा जोगाई ना कमाइछंती इंजीनियर चा वाला भाबे परिचित शत्रुघ्न प्रधान। ଶତ୍ରୁଘ୍ନ ଡିପ୍ଲୋମା ପାସ୍ ପରେ ଆରମ୍ଭ କରିଥିଲେ ଚାକିରି, କିନ୍ତୁ ଖଟଣି ତୁଳନାରେ ପ୍ରାପ୍ୟ ନ ମିଳିବାରୁ ଚାକିରି ଛାଡ଼ି ଚା ଦୋକାନ ଜରିଆରେ ଆରମ୍ଭ କରିଛନ୍ତି ନିଜର ଭାଗ୍ୟ ପରୀକ୍ଷା। ସକାଳ 6ରୁ ରାତି 9 ଯାଏ ନିଜର ଏହି ଚା ଦୋକାନ ଖୋଲୁଛନ୍ତି ଶତ୍ରୁଘ୍ନ। କପ୍ ପ୍ରତି 10 ଟଙ୍କାରୁ ଆରମ୍ଭ କରି 35 ଟଙ୍କା ଯାଏ ଦରରେ ବିକ୍ରି କରି ବେଶ 2 ପଇସା ରୋଜଗାର କରିପାରୁଛନ୍ତି। ଏଥିରେ ସେ ଅନ୍ୟ 2 ଜଣଙ୍କୁ ନିୟୋଜିତ କରିଥିବା ବେଳେ ଭବିଷ୍ୟତରେ ଅନେକ ଭେରାଇଟିର ଚା ଯୋଗାଇ ଦେବେ ବୋଲି କହିଛନ୍ତି। ଦେଖିଲି ଚାକିରିରେ ମାନେ ଯେଉଁଠି କଲି ସେଠି କିଛି ସାଟିସ୍ଫ୍ୟାକ୍ସନ୍ ଲାଗିଲାନି, ମାନେ ଏତିକି କମ୍ ଦରମାରେ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଲା। ସେଥିପାଇଁ ଭାଇ ନିଜସ୍ୱ କିଛି ଗୋଟେ ବିଜନେସ୍ କରିବା ପାଇଁ ଚାହିଁଲି। ଆଉ ମୋ ପାଖରେ 30 ଭେରାଇଟିର ଚା ଅଛି। ଦୋକାନର ନାଁ ହେଲା ଚାଏ କୁଲାଡ କେଫେ। ଆଗକୁ ଆଉ କିଛି ଭେରାଇଟି ଯେମିତି ଚା ଆଡ଼୍ କରିହେବ, ଆଉ ମାନେ 30ରୁ ଯେମିତି 60 ହେଇପାରିବ ସେଇଟା ଚାଲିଛି ଆଉ। ହଁ, ଅଛନ୍ତି ଆମର 3 ଜଣ ଷ୍ଟାଫ୍ ଅଛନ୍ତି। ୟଙ୍ଗ ମାସ୍ ମାନେ ପଚାରିଛନ୍ତି କି ଭାଇ ଏଇ ଲାଇନ୍, ମୁଁ କହିବା କଥା କି ୟଙ୍ଗ ମାସ୍କୁ ସମସ୍ତଙ୍କୁ କି ଚାକିରି ପଛରେ ନ ଦୌଡ଼ିକିନା ନିଜସ୍ୱ କିଛି ଗୋଟେ ବିଜନେସ୍ ଆରମ୍ଭ କର। ସମସ୍ତଙ୍କୁ ଚାକିରି ନ ପାଇଲେ କିଛି ହାରାସମେଣ୍ଟ ନ ହେଇକିନା ନିଜ ବିଜନେସ୍ ଗୋଟେ ଷ୍ଟାର୍ଟ କର। କୌଣସି ବୃତ୍ତି ଛୋଟ ନୁହଁ, ଜଣେ ଚା ବିକ୍ରେତାରୁ ନିଯୁକ୍ତିଦାତା ମଧ୍ୟ ହୋଇପାରିବେ, ଯାହା ପ୍ରମାଣିତ କରି ଦେଖାଇଛନ୍ତି ରାଉରକେଲାର ଇଞ୍ଜିନିୟର ଚା ବାଲା ଶତ୍ରୁଘ୍ନ ପ୍ରଧାନ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।